କରୋନା କାଳରେ ଅନେକ ଗଣମାଧ୍ୟମ ଆପଣଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରିଥାନ୍ତି। ଲୋକଙ୍କୁ ଭୟଭୀତ କରିବାର ଏହି ମାଧ୍ୟମ ଟିଆରପିର ବ୍ୟବସାୟିକ ମଡେଲ ବନିଯାଏ। କରୋନା ସ୍ଥିତି ମଧ୍ୟରେ ଆପଣ ନିଶ୍ଚୟ ଏପରି ଅନୁଭବ କରିଥିବେ, ନ୍ୟୁଜ୍ ଚ୍ୟାନେଲଗୁଡ଼ିକରୁ କମ୍ ସୂଚନା କମ୍ ସମାଧାନର ରାସ୍ତା ମିଳୁଥିବା ବେଳେ ଲୋକଙ୍କୁ ଅଧିକ ଭୟଭୀତ କରାଯାଇଥାଏ। ଯଦିଓ ପ୍ରକୃତ ପରିସ୍ଥିତି ଏତେ ମାତ୍ରାରେ ଖରାପ ନଥାଏ, ଏଥିପାଇଁ ଜିବିଡି ଆପଣଙ୍କୁ ଭୟଭୀତ ନୁହେଁ, ବରଂ ସଙ୍କଟ କାଳରେ ଆପଣଙ୍କୁ ପ୍ରକୃତ ସୂଚନା ଦେବା ସହ ସମାଧାନ ସାହସ ଯୋଗାଇବ, ଯାହା ଆପଣଙ୍କୁ ଓମିକ୍ରନକୁ ନେଇ ଆତଙ୍କିତ ହେବା ବଦଳରେ ନିର୍ଭୟରେ ସାମ୍ନା କରିବାକୁ ସାହାଯ୍ୟ କରିବ। ମୁମ୍ବାଇରୁ ଆଉ ଦୁଇ ଓମିକ୍ରନ ସଂକ୍ରମିତ ଚିହ୍ନଟ ପରେ ଦେଶରେ ନୂଆ ଭ୍ୟାରିଏଣ୍ଟ ଆକ୍ରାନ୍ତଙ୍କ ସଂଖ୍ୟା 23କୁ ବୃଦ୍ଧି ପାଇଛି। ଏଥିସହିତ ମହାରାଷ୍ଟ୍ରରେ ଓମିକ୍ରନ ଆକ୍ରାନ୍ତଙ୍କ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରେ ଅନେକ ଶିଶୁ ଥିବା ଜଣାପଡ଼ିଛି। ନିକଟରେ ବିଦେଶରୁ ମୁମ୍ବାଇ ଆସିଥିବା 295ରୁ 109 ଜଣଙ୍କ ସନ୍ଧାନ ଜାରି ରହିଛି। ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କ ଫୋନ୍ ବନ୍ଦ ଥିବାବେଳେ କିଛି ଲୋକଙ୍କ ଘରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ରାଜ୍ୟରେ ଓମିକ୍ରନ ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କା ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ଦେଶର 5ଟି ରାଜ୍ୟରେ ଓମିକ୍ରନ ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ସେପଟେ ବିଶ୍ୱର 30ରୁ ଅଧିକ ଦେଶରେ କାୟା ବିସ୍ତାର କରୁଥିବା ଓମିକ୍ରନକୁ ନେଇ ବିଭିନ୍ନ ଦେଶରେ ନୂଆ କରୋନା ଗାଇଡ୍ଲାଇନ୍ ଜାରି ହୋଇଛି। ବ୍ରିଟେନ୍ରେ ଆଉ 90 ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ଦେଶରେ ଓମିକ୍ରନ ସଂକ୍ରମିତଙ୍କ ସଂଖ୍ୟା 336ରେ ପହଞ୍ଚିଛି। ଆସନ୍ତା 27ରୁ ବ୍ରିଟେନ୍ରେ ନୂଆ କଟକଣା ଜାରି ହେବାକୁ ଯାଉଛି। ସେପଟେ ରାଜ୍ୟରେ ଚିହ୍ନଟ ହୋଇପାରୁନାହାନ୍ତି ବିଦେଶୀ ଫେରନ୍ତା। ସରକାରକୁ ଭୁଲ ତଥ୍ୟ ଦେଇ ରାଜ୍ୟ ଭିତରକୁ ପ୍ରବେଶ କରୁଛନ୍ତି ବିଦେଶ ଯାଇଥିବା ଓଡ଼ିଆ। ଗତ ମାସକ ମଧ୍ୟରେ 800ରୁ ଅଧିକ ଲୋକେ ଓମିକ୍ରନ ସଂକ୍ରମିତ ଦେଶରୁ ଫେରୁଥିବା ବେଳେ ପ୍ରାୟ 40% ଲୋକେ ନିଜ ପରିଚୟ ଗୁପ୍ତ ରଖିଛନ୍ତି, ଫଳରେ ସେମାନଙ୍କ ଦେହରେ କରୋନାର କେଉଁ ଭ୍ୟାରିଏଣ୍ଟ ରହିଛି ତାହା ସ୍ପଷ୍ଟ ହୋଇନାହିଁ। ନୟାଗଡ଼ ଫତେହଗଡ଼ ଥାନା ବାଦିଲୋ ଗାଁରେ ବିଭତ୍ସ ଘଟଣା ଘଟିଛି। ମାଡ଼ ମାରି ମହିଳାଙ୍କ ଗର୍ଭ ନଷ୍ଟ କଲେ ଏକାଧିକ ମଦ୍ୟପ ଯୁବକ। ଆକ୍ରମଣର ଶିକାର ହୋଇଥିବା ମହିଳା ହେଲେ ନର୍ମଦା ବେହେରା। ପୂର୍ବ ଶତ୍ରୁତାକୁ ନେଇ ସ୍ୱାମୀଙ୍କୁ ମାଡ଼ ମାରୁଥିବା ଯୁବକଙ୍କ କବଳରୁ ସ୍ୱାମୀଙ୍କୁ ରକ୍ଷା କରିବାକୁ ଯାଇ ଆକ୍ରମଣର ଶିକାର ହୋଇଥିଲେ ନର୍ମଦା। ଏନେଇ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ଫତେହଗଡ଼ ପୋଲିସ ପହଞ୍ଚି ଜଣେ ଅଭିଯୁକ୍ତକୁ ଗିରଫ କରିବା ସହିତ ତା'ର ଅନ୍ୟ 5 ଜଣ ସହଯୋଗୀଙ୍କୁ ଖୋଜୁଥିବାର ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଶିଆଳପାଟ ଗାଁ ନିକଟ ରାୟପଡ଼ାଠାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 2 ଜଣଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଭିଜିଲାନ୍ସ ଜାଲରେ ବିଞ୍ଝାରପୁର ଥାନା ଏସ୍ଆଇ ଲାଞ୍ଚ ନେବାବେଳେ ଘେରିଲା ଭିଜିଲାନ୍ସ। ଯାଜପୁର ବିଞ୍ଝାରପୁର ଥାନା ଏସ୍ଆଇ ଫକୀର ମୋହନ ସିଂ ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। 16,000 ଟଙ୍କା ଫକୀର ଲାଞ୍ଚ ନେଉଥିବା କଥା କୌଣସି ସୂତ୍ରରୁ ଖବର ପାଇ ଭିଜିଲାନ୍ସ ଡିଏସ୍ପି ସୁଶୀଲ ଏକାଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ମାଂସଡ଼ା ଗାଁର ବସନ୍ତ କୁମାର ଜେନାଙ୍କୁ ଏକ କେସ୍ରେ ସହାୟତା କରିବା ପାଇଁ 16,000 ଟଙ୍କା ଲାଞ୍ଚ ନେଉଥିଲେ ଫକୀର। ଭିଜିଲାନ୍ସ ଟିମ୍ ପୋଲିସ ଏସ୍ଆଇଙ୍କୁ ଗିରଫ କରିବା ସହିତ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ଭୟାବହ ଅଗ୍ନିକାଣ୍ଡରେ ଚଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ମାଲକାନଗିରି ଜିଲ୍ଲା ପୋଡ଼ିଆ ବ୍ଲକରେ ପାପନପଲ୍ଲୀ ଗାଁର ପଞ୍ଚାୟତରେ ଘଟିଛି ଅଗ୍ନିକାଣ୍ଡ। MB58 ଗାଁର କିଶୋର ମଣ୍ଡଳଙ୍କ ଦୋକାନ ଗୃହରେ ସର୍ଟ ସର୍କିଟ୍ ହୋଇ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚଳିଯାଇଛି। ନିଆଁର ପ୍ରଖର ଏତେ ଥିଲା ଯେ ପାଖାପାଖି ଅଞ୍ଚଳ ଲୋକେ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ। ପରାଗପୋଷ ଏବଂ କରଡ଼ାକୁଦର ଅଞ୍ଚଳରେ ଅବକାରୀ ବିଭାଗର ଏକ ଟିମ୍ ଚଢ଼ାଉ କରି ପ୍ରାୟ 2.5 କ୍ୱିଣ୍ଟାଲ ମହୁଲ ପୋଚ ନଷ୍ଟ କରିବା ନେଇ ସୂଚନା ମିଳିଛି। ପରାଗପୋଷ ଏବଂ କରଡ଼ାକୁଦର ଅଞ୍ଚଳରେ ଥିବା ବିଭିନ୍ନ ଜଙ୍ଗଲ ନାଳ ପାଖ ଏବଂ ଧାନ ଜମିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମହୁଲ ପୋଚକୁ ଗାତ ଖୋଳି ପୋତାଯାଇଥିବା ନେଇ ସୂଚନା ଦେଇଛନ୍ତି ଅବକାରୀ ବିଭାଗ ଇନ୍ସପେକ୍ଟର ଶ୍ରୀକାନ୍ତ ପଟ୍ଟନାୟକ। ତେବେ ଏଥିରେ କାହାକୁ ଗିରଫ କରାଯାଇନାହିଁ। ପ୍ରଥମେ ଅବକାରୀ ଟିମ୍ କୌଣସି ଏକ ବିଶେଷ ସୂତ୍ରରୁ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅବକାରୀ ବିଭାଗ କର୍ମଚାରୀଙ୍କୁ ଦେଖି ମଦ ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସଫଳ ହୋଇଥିଲେ। ଏହାପରେ ଉକ୍ତ ମହୁଲ ପୋଚକୁ ଘଟଣାସ୍ଥଳରେ ହିଁ ପୋତି ଦିଆଯାଇଥିଲା ବୋଲି ସୂଚନା ଦେଇଛନ୍ତି ଅବକାରୀ ବିଭାଗର ଇନ୍ସପେକ୍ଟର ଶ୍ରୀକାନ୍ତ ପଟ୍ଟନାୟକ। ଏକ ଭ୍ୟାନ୍ ଧକ୍କାରେ ବାଇକ୍ ଆରୋହୀ ମୃତ, ଏଭଳି ଘଟଣା ଘଟିଛି କେନ୍ଦୁଝର 20 ନମ୍ବର ଜାତୀୟ ରାଜପଥ ଶାଳପଡ଼ା ବ୍ୟାରେଜ୍ କଲୋନୀ ନିକଟରେ। ଆଜି ଅପରାହ୍ନରେ ଘସପଡ଼ା ଥାନା ପେଲବାହାଳି ଗାଁର କୁନୁ ସାହୁ ବ୍ୟବସାୟ କରି ଫେରୁଥିବା ବେଳେ ଶାଳପଡ଼ା ବ୍ୟାରେଜ୍ କଲୋନୀ ନିକଟରେ ଏକ ପିକ୍ଅପ୍ ସହ ଧକ୍କା ହୋଇଥିଲା। ଜୟପୁରରେ ଗଞ୍ଜେଇ ଚାଲାଣ ଉଦ୍ୟମ ପଣ୍ଡ। ଅଭିନବ ଉପାୟରେ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ବେଳେ
ट्रक्कु जबत करिछि जयपुर पुलिस। सूचना अनुसार लम्ताकुट अंचल गंजेई धरी जयपुर खाटी दे गंजेई चालाण बेले पुलिस चढ़ाऊ करिथिला। दस चकिया ट्रक रे उपरे पैडा रखी गंजेई चालाण करा जाउथिला। जयपुर घाटी सदर थाना अधिकारी आदित्य महाकुडंक नेतृत्व में एक टीम चढ़ाऊ करी ट्रक्कु जबत करिछि। एही मामलारे चारि जणकु अटक रखा जाइछि। उत्तर प्रदेश मेरठ को गंजेई चालाण हेउथबा नै पुलिस को सूचना मिलिथिबा कहिछन्ति एसडीपीओ अरूप अभिषेक बेहरा। एहासो लक्षाधिक टंकार गंजेई जबत होइथिबा से सूचना देइछन्ति। वज्रपात प्रभाव में होता वर्षा जो बेस प्रभावित तो होगी। पुरी जिलार एगारटी ब्लक चाष जमी आज एने कृषि विभाग एक टीम जिलार अनेक ब्लक जा धान फसल क्षयक्षतिर अनुधान आरंभ कर तेज वर्षा जो एक लक्ष हेक्टर धान जमी प्रभावित होता बेले से तीस हजार हेक्टर जमीर धान कटा जा उद्धार कर चालीस हजार हेक्टर अमलक्षम धान ठिया हो रही बेले तीस किलोमीटर वेग में पवन सह वर्षा जो पैंतीस चालीस हजार हेक्टर जमीन में धान फसल भांगी जाए एवं भी बिल पड़ रही। नजर पकाइबा अन्यान्य खबर उपरे प्रधानमंत्री नरेंद्र मोदी आज नुआ दिल्ली में रूस राष्ट्रपति व्लादिमीर पुतिन को भेटिछन्ति। कोविड महामारी को खातिर न करी भारत स्वतंत्र तथा रणनैतिक भागीदारी जारी रही। महामारी समय टीका परीक्षा और उत्पादन ठारु आरंभ करी नागरिकों संप्रक्त देश को फेरिबा पर्यंत दुई देश कांध सह कांध मिलाई काम करिछन्ति बोली व्लादिमीर पुतिन को स्वागत करिथिबा बेले कहिछन्ति प्रधानमंत्री। गत किछि दशंधि मध्यरे विश्वरे अनेक मौलिक परिवर्तन सह विभिन्न प्रकार भौगोलिक समीकरण उत्पन्न होइथिले भी भारत एवं रूस बंधुता अक्षुण्ण रही। भारत एवं रूस मध्यरे थिबा संपर्क वास्तव में आंतरराज्य बंधुत्वर एक अनन्य एवं निर्भरजोग्य उदाहरण। आम प्रतिरक्षा एवं वैदेशिक मंत्री मध्यरे प्रथम द्विपाक्षिक कथाबार्ता शेष होइछि। एहा आम देश को आगक बढ़िबारे साहाय्य करिबो बोली कहिछन्ति मोदी। रूस और भारत मध्य प्रतिरक्षा और वैदेशिक व्यापार क्षेत्र में 2+2 आलोचना भारत प्रतिरक्षा मंत्री राजनाथ सिंह तांकर रूसिया प्रतिपक्ष जनरल सर्जी सोइगु और भारत वैदेशिक व्यापार मंत्री एस जयशंकर रूसिया प्रतिपक्ष सर्जी लाव्रोव मध्य आलोचना होगी। चलित बर्ष रूसिया सह वैदेशिक व्यापार क्षेत्र में यह चतुर्थ बैठक थी। नागालैंडे होता गुलिकांड घटन गृहमंत्री अमित शाह लोकसभा बृत्ति रखिते का गृहमंत्री कहते जे ओटिंग और सोम पाखे चरमपंथी मैंने सूचना सेना को मिलता। एक सूचना आधार एक कमाण्डो सूचना मिलता अंचल सजग रही सेना सेठे एक गाड़ी आसुवार देखि रोकवाक चेष्टा करते गाड़ी अटकी ना यापर सेना तरफ सन्देह कर कि गाड़ी में चरमपंथी मैंने जाह सन्देह सेना गाड़ी उपरक गुड़चाला करवल से नुहे लोकसभा गृहमंत्री कहते सेना गुड़ गाड़ी में आठ जन मध्य छह जनकर घटनास्थल ही मृत्यु होता। यहपर जमापड़ा सेना भूल लोकों पर गुड़ चल गुतर होने दुई जन सेना तरफ मेडिका निया खबर प्रचार होगा स्थानीय लोकने सेना यूनिट को घेरी जाते स्थानीय लोकने सेनार दुई गाड़ी में निया लगे सहित सेना उपर आक्रमण करते स्थानीय लोकों आक्रमण फल जड़े जवान शहीद भी होती। घटनार जांच एसआईटी गठन कर एक मस मध्य रिपोर्ट देवाक निर्देश दी जा गृहमंत्री लोकसभा। सेपटे नागालैंड मोन जिले साधारण नागरिकों पर गुड़माड़ घटन मामला रुजु हो भारतीय सेनार पारा स्पेशल फोर्स विरोध में निज आड़ मामला रुजु कर नागालैंड पुलिस 14 जन साधारण नागरिकों हत्या कर मामलें नागालैंड पुलिस स्पष्ट भाव में कही पारा स्पेशल फोर्स ऑपरेशन बाबद स्थानीय पुलिस को सूचना देना किंवा कौन पुलिस गाइड नहीं तेणु सेना यह भूल तथ्य बोली कही साधारण नागरिकों हत्या और आघात देवाई सुरक्षा बाहन उद्देश्य थिला बोली मामलें नागालैंड पुलिस कही। बुलेटिन वर्तमान समय एक छोट ब्रेक रा। ब्रेक पर स्वागत। बात्या विपद टळिला किंतु चाषीों पर विपद बढ़ला बर्षकर कष्ट अर्जित धान फसल बिल सड़ी तो क्योंकि धान गजा है प्रबल वर्षा प्रभाव में शह शह चाष जमीन वर्षा पा लहरी फुंगू तेज किपर चाषी धार कर सुझीब से नहीं चिंतार लगा वर्षा पर एवं बालेश्वर चांदीपुर
ହିଡ଼ି ଗାଁ ଅଞ୍ଚଳର ଚାଷୀମାନେ ଚିନ୍ତାରେ ରହିଛନ୍ତି। ଅମଳ ନ କରିପାରିବାରୁ ବିଲରେ ପଡ଼ି ରହିଛି ବର୍ଷକର ଧାନ ଚାଷ। ବର୍ଷା ଛାଡ଼ି ଯାଇଥିବା ବେଳେ ଧାନ ବିଲରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ପାଣି ଶୁଖିବାକୁ ଅନେକ ଦିନ ଲାଗିବ। ଯଦି ପାଣି ନ ଶୁଖେ ତେବେ ଧାନରେ ଗଜା ହେବ, ନଚେତ ପଚିଯାଇ ନଷ୍ଟ ହେବାର ସମ୍ଭାବନା ରହିଛି। ଏହାକୁ ନେଇ ଚାଷୀମାନେ ଏବେ ଚିନ୍ତାରେ। ତେବେ ସେମାନେ ପ୍ରଶାସନକୁ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି। ପରେ ଲଗାଣ ବର୍ଷା ଦୁଃଖ ଦେଇଛି ଚାଷୀ କୂଳକୁ। ଲଗାଣ ବର୍ଷାରେ ଜଗତସିଂହପୁର ଜିଲ୍ଲାରେ ଧାନ ଫସଲ ବ୍ୟାପକ କ୍ଷୟକ୍ଷତି ଘଟିଛି। ଗତ ଦୁଇ ଦିନ ବର୍ଷା ଲାଗି ରହିବା ଫଳରେ ପାଚିଲା ଧାନ ଗଛଗୁଡ଼ିକ ବିଲରେ ଶୋଇପଡ଼ିଛି। ଏଥିସହ ପାଣିରେ ଧାନ ସବୁ ବୁଡ଼ି ଯାଇଛି। ଜମିରେ 2-4 ଫୁଟ ପାଣି ଲହଡ଼ି ମାରୁଛି। ପାଞ୍ଚ ଦଫା ଦାବିପତ୍ର ନେଇ ଆସିକା ତହସିଲଦାରଙ୍କୁ ଚାଷୀଙ୍କ ଦାବିପତ୍ର। ଲଗାଣ ବର୍ଷାରେ ଆସିକା ଅଞ୍ଚଳରେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଚାଷୀମାନଙ୍କ ମଧ୍ୟରେ ପେଟ ପାଟଣାର ଚିନ୍ତା ବଢ଼ିଛି। ଲଗାଣ ବର୍ଷାରେ ଧାନ ଫସଲ ନଷ୍ଟ ପରେ ଚାଷୀମାନଙ୍କ ଉପରେ ପଡ଼ିଛି ଚଡ଼କ। ପାଣିରେ ବୁଡ଼ି ରହିଛି ଧାନ ଫସଲ। ଏନେଇ ଆସିକା ଅଞ୍ଚଳର ଚାଷୀ ଏକତ୍ରିତ ହୋଇ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳ ଉଦ୍ଦେଶ୍ୟରେ ପାଞ୍ଚ ଦଫା ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏକର ପିଛା ଧାନ ଫସଲ କ୍ଷତି ପାଇଁ 30,000 ଏବଂ ପରିବା ଫସଲ ପାଇଁ 50,000 ଟଙ୍କା କ୍ଷତିପୂରଣ ଦେବା ପାଇଁ ପତ୍ର ମାଧ୍ୟମରେ ଜଣାଇଛନ୍ତି। କୃଷି ଋଣ ଛାଡ଼ ସମେତ ମାଗଣାରେ ସାର ଏବଂ କୀଟନାଶକ ଯୋଗାଇ ଦେବାକୁ ଦାବିପତ୍ର ମଧ୍ୟ ଲେଖାଯାଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2,940 ଟଙ୍କା ଧାର୍ଯ୍ୟ କରାଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। 15 ଦିନ ଭିତରେ ଦାବି ପୂରଣ ନ ହେଲେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି କହିଛନ୍ତି କୃଷକ ସଂଘ ଆବାହକ ଲଳିତ ମୋହନ ଦାସ। ବାତ୍ୟା ଜବାଦ ସିନା ଟଳିଗଲା, କିନ୍ତୁ ଲଗାଣ ବର୍ଷା ହେବା ଫଳରେ ପାଚିଲା ଧାନ ସବୁ ଜମିରେ ପଡ଼ି ରହିଛି। ଆଉ କିଛି ଦିନ ପରେ ଧାନ ସବୁ କଟା ହୋଇ ଚାଷୀ ତା ନିଜ ଖଳାକୁ ଆଣି ଅମଳ କରିଥାନ୍ତା, କିନ୍ତୁ ଚାଷୀକୁ ଭାଗ୍ୟ ସାଥ ଦେଲାନି। ଚାଷୀ ଏବେ ଚିନ୍ତାରେ, ଯାହା ସବୁ ଋଣ କରି ଚାଷ କରିଥିଲା ଏବେ ସେ ସବୁ ଶୁଝିବେ କେମିତି? ସେଥିପାଇଁ ନଷ୍ଟ ହେବାକୁ ଥିବା ଫସଲକୁ ଦେଖି ଚାଷୀ ଭାଙ୍ଗି ପଡ଼ିଛି। ଆନନ୍ଦପୁର ଉପଖଣ୍ଡ 3 ବ୍ଲକରେ ଚଳିତ ବର୍ଷ ଆରମ୍ଭରେ ମରୁଡ଼ି ସ୍ଥିତି ଯୋଗୁଁ ଚାଷୀ ଖର୍ଚ୍ଚାନ୍ତ ହୋଇ ବିଳମ୍ବରେ ଚାଷ କାମ କରିଥିଲା। ଯାହା କିଛି ଭଲ ଫସଲ ହୋଇଥିଲା ତାହାବେଳେ ଲଘୁଚାପ ବର୍ଷା ଦାଉସାରି ଦେଇଛି। କୃଷି ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ କରି ଦିଆଯାଇଥିବା କଥା କହିଛନ୍ତି ଆନନ୍ଦପୁର ବ୍ଲକ ସହକାରୀ କୃଷି ଅଧିକାରୀ। ଗଜପତି ଜିଲ୍ଲା ମୋହନା ବ୍ଲକ କେଶରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନାଁରେ ଦୁର୍ନୀତି ଅଭିଯୋଗ ହୋଇଛି। ପିଲାଙ୍କ ନାଁରେ ଆସୁଥିବା ସରକାରୀ ସହାୟତାକୁ ଆତ୍ମସାତ କରୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ରମାକାନ୍ତ ନାୟକଙ୍କ ନାଁରେ ଅଭିଯୋଗ ହୋଇଛି। କରୋନା ସମୟରେ ପିଲାଙ୍କ ଖାଦ୍ୟ ସୁରକ୍ଷା ଭତ୍ତା ଯୋଜନାରେ ଆସୁଥିବା ସରକାରୀ ସହାୟତାକୁ ଆତ୍ମସାତ କରିଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଦୀର୍ଘଦିନ ଧରି ଏହି ଅଭିଯୋଗ ନେଇ ଅଭିଭାବକ ଓ ବିଦ୍ୟାଳୟର କମିଟି ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ନିକଟରେ ଜଣାଇଥିଲେ ହେଲେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। କିନ୍ତୁ ହଡ଼ପ ହୋଇଥିବା ସରକାରୀ ସହାୟତା ଏପର୍ଯ୍ୟନ୍ତ କୌଣସି ପିଲା ପାଇନଥିବା ଯୋଗୁଁ ଏବେ ବିଦ୍ୟାଳୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କେନ୍ଦ୍ରାପଡ଼ାରେ ବାରହା ଆକ୍ରମଣରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ହେଲେ ସାଠିବାଟି ଗାଁର ପ୍ରମୋଦ ସାମଲ ଓ କୈଳାସ ବେହେରା। ଉଭୟ ବିଲରେ କାମ କରୁଥିବା ସମୟରେ ବାରହା ଆକ୍ରମଣର ଶିକାର ହୋଇଛନ୍ତି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗଜପତି ଜିଲ୍ଲା ମୋହନା ବ୍ଲକ ବାଘମାରୀ ବାଳିକା ଆଶ୍ରମ ବିଦ୍ୟାଳୟଠାରେ ଅବ୍ୟବସ୍ଥା ଅଭିଯୋଗ। ଆଶ୍ରମ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରୀମାନଙ୍କୁ ସଠିକ୍ ଖାଦ୍ୟପେୟ ଦିଆଯାଉନଥିବା ସହ ତେଲ ସାବୁନ ମଧ୍ୟ ଦିଆଯାଉନାହିଁ। ପ୍ରଧାନ ଶିକ୍ଷକ ଚଞ୍ଚକତା କରିଆସୁଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ, ଫଳରେ ବିଦ୍ୟାଳୟର ଏଭଳି ଅବ୍ୟବସ୍ଥା ପାଇଁ ଜନ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହେଉଛନ୍ତି ବାଘମାରୀ ଅଞ୍ଚଳବାସୀ। ଅନ୍ୟାନ୍ୟ ଖବରକୁ ଆସିବା, ପୃଥିବୀର ସ୍ୱର୍ଗ ପର୍ଯ୍ୟଟକଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ଅଛି, କାରଣ ଏଭଳି ସୌନ୍ଦର୍ଯ୍ୟଭରା ପରିବେଶ ଦେଖିବାକୁ କିଏ ବା ଭଲ ନ ପାଇବ। ହେଲେ କିଛି ସ୍ଥାନରେ ଲୋକଙ୍କୁ ବେଶ୍ ଅସୁବିଧା ହେଉଛି, ଅନେକ ସ୍ଥାନରେ ରାସ୍ତାଗୁଡ଼ିକୁ ବନ୍ଦ କରିବାକୁ ପଡ଼ିଛି। ଗୁଲମର୍ଗର ସୌନ୍ଦର୍ଯ୍ୟ ଭରା ଅଞ୍ଚଳ, ତୁଷାରପାତ ଏବଂ ସୁନ୍ଦର ଫୁଲ ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ରହିଛି। ଏହି ସ୍ଥାନ ଟ୍ରେକିଂ ଏବଂ ଗଲ୍ଫ ସମେତ ଅନ୍ୟ ମଜାଦାର ଖେଳ ପାଇଁ ବେଶ୍ ଜଣାଶୁଣା। ଏଠାକୁ ଲୋକେ ଜାନୁଆରୀରେ ଆସିଥାନ୍ତି, ହେଲେ ଏଥର ଏବେଠାରୁ ତୁଷାରପାତ ଆରମ୍ଭ ହୋଇଯାଇଛି। ସ୍ଥାନୀୟ ଲୋକଙ୍କୁ ରୋଜଗାରର ସୁଯୋଗ ମିଳିଛି। କେବଳ ଗୁଲମର୍ଗ ନୁହେଁ, ସାରା ଜମ୍ମୁ କାଶ୍ମୀରରେ ଉପର ଅଞ୍ଚଳରେ ତୁଷାରପାତ ହୋଇଛି।
तुषारपात जोगुं बांदीपरा गुरेज रोड समेत मुगल रोड को बंद करने पड़ा एथिपाई लोकंकु असुविधार सम्मुखीन होवाकु पड़िछि। प्रशासन रास्ता को सफा करने मेसिन साहाज्य नेइछि। ଏହି ଚିତ୍ର ଜମ୍ମୁପୁରର ହଠାତ୍ ହୋଇଥିବା ତୁଷାରପାତ ଲୋକଙ୍କୁ ଅସୁବିଧାରେ ପକାଇ ଦେଇଛି। ରାସ୍ତାରେ ସାମାନ୍ୟ ଯାତାୟତ ବନ୍ଦ କରିବାକୁ ପଡ଼ିଛି। ଗତ ସନ୍ଧ୍ୟାରେ ହିମାଚଳ ପ୍ରଦେଶର ନାରକଣ୍ଡାରେ ହୋଇଥିବା ତୁଷାରପାତ ଯୋଗୁଁ ପାଣିପାଗ ବେଶ ସୁନ୍ଦର ହୋଇଯାଇଛି। ପାଣିପାଗର ପ୍ରଥମ ବର୍ଷା ପରେ ପର୍ଯ୍ୟଟନ ଉଦ୍ୟୋଗ ସହ ଜଡ଼ିତ ଲୋକେ ବେଶ୍ ଖୁସି। ଖୁବ୍ ଶୀଘ୍ର ଛୁଟି ଘୋଷଣା ହେବ, ଆଶା ଅଛି ଯେ ଚଳିତ ଥର ଅଧିକ ପର୍ଯ୍ୟଟକ ଆସିବେ। ରିପୋର୍ଟ ଜି ମିଡିଆ।